ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଷ୍ଟଡି ଚ୍ୟାନେଲକୁ। ତ ଆଜି ଆମେ ସର୍ଟ ଭିଡ଼ିଓ ମାଧ୍ୟମରେ ଉପସର୍ଗର ଆଉ କିଛି କୋଶ୍ଚିନ୍ ଡିସ୍କସନ୍ କରିଦେବା। ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ଯାଇକି ଜଲ୍ଦି ଦେଖିନିଅନ୍ତୁ। ତ ପ୍ରଥମ ରହିଛି କ'ଣ ନା ହେଉଛି ଅତି ରହିଛି। ଅତିଟା ହେଉଛି କେଉଁ ଅର୍ଥରେ ବ୍ୟବହାର କରାଯାଉଛି ନା ଆଧିକ୍ୟ, ଅନୁଚିତ, ଅସୀମ, ଅତିଶୟ ହେଲା। ତାପରେ ରହିଛି ତାର ଉଦାହରଣ, ଯେଉଁଟାକି ଅତିରୁ ଫାଷ୍ଟ ଆରମ୍ଭ ହେଉଛି: ଅତିକ୍ରମ, ଅତ୍ୟୁକ୍ତି, ଅତୀତ, ଅତ୍ୟନ୍ତ। ତାପରେ ରହିଛି ଅତୀନ୍ଦ୍ରିୟ, ଅତି ରଞ୍ଜିତ, ଅତିଶୟ, ଅତିକାୟ, ଅତି ବଡ଼ି। ଏଗୁଡ଼ିକ ସବୁ ଅତିରୁ ଉଦାହରଣ ରହିଛି। ତାପରେ ନେକ୍ସଟ ରହିଛି ଅପି। ଅପି ହେଉଛି କେଉଁ ଅର୍ଥରେ ବ୍ୟବହାର କରାଯାଏ ନା ପ୍ରଶ୍ନ ଅର୍ଥରେ, ସମ୍ଭାବନା ଅର୍ଥରେ। ତାପରେ ରହିଛି ନିଶ୍ଚୟ, ଢାଙ୍କିବା ହେଲା। ତାପରେ ଉଦାହରଣ ଦିଆଯାଇଛି ଅପି ଧାନ। ତାପରେ ରହିଛି ଘୋଡ଼ଣୀ, ମାନେ ଅପି ଧାନ ମାନେ କ'ଣ? ଘୋଡ଼ଣୀ। ତାପରେ ଯଦ୍ୟପି ରହିଛି, ମାନେ ଏଇଟା ଲାଷ୍ଟକୁ ରହିଛି ହେଲା ଅପି। ତାପରେ ତଥାପି। ତଥାପି କ'ଣ? ତଥା ଅପି ହେଲା, ଏଇଟା ଲାଷ୍ଟକୁ ରହିଛି। ଅପିଧାନ ଶବ୍ଦରୁ ଅଲୋପ ହୋଇ ସେଇ ଅର୍ଥରେ କ'ଣ ହେଇଛି ନା ପିଧାନ ମଧ୍ୟମ ହୁଏ। ତାପରେ ରହିଲା ଉପ। ଉପର ହେଉଛି କେଉଁ ଅର୍ଥରେ ବ୍ୟବହାର କରାହେଉଛି ନା ନିକଟ, ଆଧିକ୍ୟ, ଅଧସ୍ତନ, ସାଦୃଶ୍ୟ, ଘୃଣା, ସାହାଯ୍ୟ ହେଲା। ତାପରେ ତାର ସବୁ ରହିଛି କ'ଣ ନା ଉଦାହରଣ: ଉପକୂଳ, ଉପକଣ୍ଠ, ଉପଚୟ, ଉପଧ୍ୱଂସ, ଉପଗ୍ରହ, ଉପନଦୀ, ଉପବନ, ଉପେକ୍ଷା, ଉପକଥା, ଉପପଦ, ଉପପାଦ୍ୟ, ଉପକରଣ। ଏଗୁଡ଼ିକ ସବୁ କ'ଣ ନା ଉପରୁ ଲେଖାଯାଇଛି। ତାପରେ ରହିଲା ଆ। ଆର ହେଉଛି କେଉଁ ଅର୍ଥରେ ବ୍ୟବହାର କରାଯାଉଛି ନା ବିପରୀତ, ଈଷତ୍, ସୀମା, ପର୍ଯ୍ୟନ୍ତ, ସମକ୍ଷ, ଅଧିକ। ଏଟାର ଉଦାହରଣ କ'ଣ ରହିଛି ନା ଆଦାନ, ଆଗମନ, ଆଗତ, ଆ ସମୁଦ୍ର, ଆମରଣ, ଆକ୍ରାନ୍ତ, ଆକୃଷ୍ଟ, ଆକର୍ଷଣ, ଆକଣ୍ଠ, ଆକୁମାରୀ, ଆସକ୍ତ। ଏଗୁଡ଼ିକ ସବୁ ମୁଁ ଆପଣମାନଙ୍କୁ କହିଦେଲି। ତ ସେଥିପାଇଁ ଆପଣମାନେ ଚାରି ପାଞ୍ଚ ଥର ପଢ଼ି ଦିଅନ୍ତୁ, ନୋଟ୍ କରିକି ରଖିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।